ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁକା ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତିଆ ରୋଗ ବିଷୟରେ କହିବି ଆଉ ସେ ରୋଗର ଲକ୍ଷଣ ବିଷୟରେ ଯାହା ଆଜିକାଲିର ଛୋଟ ପିଲାଙ୍କୁ ଦ୍ରୁତଗତିରେ ବ୍ୟାପୁଥିବାର ଦେଖିବାକୁ ମିଳୁଛି। ବହୁତ ହି ଭୟାନକ ରୋଗଟି। ଆଉ ଓଡ଼ିଆ ଫିଟନେସ୍ରେ ମୁଁ ସବୁବେଳେ ଏମିତି ଫିଟନେସ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼୍ କରେ ଯାହାକୁ ଦେଖିକି ଆପଣମାନେ ସବୁବେଳେ ରହିପାରିବେ ଫିଟ୍। ତେଣୁ ସବୁବେଳେ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ଗୋଟେ ଘଣ୍ଟି ଆଇକନ୍କୁ ପ୍ରଥମେ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି ରୋଗଟି କ'ଣ। ଯଦି ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କ ଘରେ କୌଣସି ଛୋଟ ପିଲାଙ୍କୁ ସର୍ବଦା ଜ୍ୱର ଲାଗି ରହୁଛି ତେବେ ଟିକେ ସତର୍କ ହୋଇଯାଆନ୍ତୁ। ଏପରି ହେବା କୌଣସି ଭୟାନକ ରୋଗର ବି ଲକ୍ଷଣ ହୋଇପାରେ। ଆଜିକାଲି ବ୍ୟସ୍ତମୟ ଜୀବନରେ ବଡ଼ ଲୋକଙ୍କୁ ନୁହେଁ ଛୋଟ ପିଲାଙ୍କୁ ମଧ୍ୟ ମୁଣ୍ଡ ବ୍ୟଥାର ସମସ୍ୟା ରହିଥାଏ, କିନ୍ତୁ ଏହି ମୁଣ୍ଡ ବ୍ୟଥା ଅଣଦେଖା କଲେ ଏହା ଆଗକୁ ଯାଇକି ବହୁତ ବଡ଼ ବିପଦ ପାଲଟି ଯାଇପାରେ। କାରଣ ଭାରତୀୟ ମେଡ଼ିକାଲ ଆସୋସିଏସନ୍ ଏହି ରିପୋର୍ଟ ଗୋଟେ ପ୍ରକାଶ କରିଛି ଯେ ଭୋପାଳର ଏକ ବିଶେଷଜ୍ଞ ଡାକ୍ତର ଅଜୟ ସିଂ କହିଲେ କି ଭାରତୀୟ ମେଡ଼ିକାଲ ଆସୋସିଏସନରେ ବର୍ତ୍ତମାନ 50-40 ହଜାର ଲୋକେ ବ୍ରେନ୍ ଟ୍ୟୁମର ଶିକାର ହୋଇଥାନ୍ତି, ଯେଉଁଥିରୁ କି 20% ମାନେ 20% ପିଲା ଥାନ୍ତି, ମାନେ 50 ହଜାର 20% ହିସାବ କରିଦିଅନ୍ତୁ ପାଖାପାଖି 10 ହଜାର ଉପରକୁ, ଯାହାକି ଛୋଟ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ ହୋଇପାରେ। ତେବେ ଭାରତୀୟ ମେଡ଼ିକାଲ ଆସୋସିଏସନ ଅନୁସାରେ ପିଲାଙ୍କଠାରେ ଦେଖାଯାଉଥିବା ଏହି ମୁଣ୍ଡ ବ୍ୟଥା ଟ୍ୟୁମରର ଲକ୍ଷଣ ରୂପେ ଆଗକୁ ପ୍ରକାଶ ପାଇଥାଏ। ଆପଣମାନେ ଦେଖୁଥିବେ ଛୋଟ ପିଲାମାନେ ଅଧିକାଂଶ ସମୟରେ କୁହନ୍ତି ଯେ ମୁଣ୍ଡ ଗୋଟେ ସାଇଡ଼୍ ବିନ୍ଧୁଛି ବା ମୁଣ୍ଡ ଟିକେ ଟିକେ କାମ କିମ୍ବା ଟିକେ ଟିକେ ଟିଭି ଦେଖିବା ଗେମ୍ ଖେଳିବା ଯୋଗୁଁ ମଧ୍ୟ ବିନ୍ଧୁଛି। ଯଦି ଦିନେ ଅଧେ ବିନ୍ଧୁଛି ତେବେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସଦାସର୍ବଦା ମାସକୁ 25 ଦିନ ଏମିତି ମୁଣ୍ଡ ବିନ୍ଧିବ ତେବେ ଏହା ଆପଣମାନଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ସର୍ବଦା ପିଲାଙ୍କର ବାନ୍ତି ହୋଇ ମୁଣ୍ଡ ବୁଲାଇବା, ଶରୀର ଦୁର୍ବଳ ପରି ଲକ୍ଷଣ ମଧ୍ୟ ଦେଖାଯାଏ। ପ୍ରଥମ ଅବସ୍ଥାରେ ଡାକ୍ତର ଏହାକୁ ମାଇଗ୍ରେନ୍ କହିକି ଅଣଦେଖା କରନ୍ତି, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଯଦି ଏମିତିଆ ଅଧିକ ହେଉଛି ଗୋଟେ ମାସର ବହୁତ ଥର ଅସ୍ୱାଭାବିକ ଭାବେ ଲକ୍ଷଣ ଦେଖାଯାଉଛି ତେବେ ଦୟାକରିକି ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କୁ ପିଲାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ଆଉ ଏ ରୋଗକୁ କେବେ ବି ଅଣଦେଖା କରନ୍ତୁନି, କାରଣ ଆଗକୁ ଯାଇକି ଏଇଟା ବ୍ରେନ୍ ଟ୍ୟୁମରରେ ପରିଣତ ହୋଇପାରେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଯଥେଷ୍ଟ ଇନଫର୍ମେସନ୍ ଆପଣ ପାଇଯାଇଥିବେ। ଆଉ ଯଦି ଫିଟନେସ୍ ଭିଡ଼ିଓ ଆଉ କୌଣସି ଆପଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନ୍ରେ କହିଲେ ମୁଁ ତା ଉପରେ ଯେମିତି ହେଲେ ଭିଡ଼ିଓ କରିବି। ପ୍ରତି ରବିବାର ମୁଁ ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କ ସବୁ କ୍ୱେଶ୍ଚିନ୍ ଆଉ ଫିଟନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।